ବନ୍ଦଇ ଶ୍ରୀ ଦୁର୍ଗା ଦେବୀ ଜଗତ ତାରିଣୀ ଦୁଃସହ ଦୈତ୍ୟଙ୍କୁ ନାଶି ରଖିଲୁ ଧରଣୀ। ଦେବମାନଙ୍କୁ ରଖିଲୁ ଭକ୍ଷିଲୁ ଅସୁର ରକ୍ଷିଣୀ ଭକ୍ଷିଣୀ ନାମ ତେଣୁ ଅଟେ ତୋର। ଜଗତକୁ ପାଳିଲୁ ଯେ ଜଗତ ଜନମାତ ତୋହରି ସଞ୍ଚିଲା ସିନା ଅଶେଷ ଜଗତ। ସ୍ଥାବର ଜଙ୍ଗମ କୀଟ ପତଙ୍ଗାଦି କରି ରିପୁ ଘେନି ଜାତ ହେଲେ ଅଙ୍ଗରୁ ତୋହରି। ତେଣୁ କରି ନାମ ତୋର ବୋଲାଇ ଅରୂପା ପାଇଲୁ ପରମ ଗତି ଜପିଣ ଅଜପା। ଅଷ୍ଟାଙ୍ଗ ଯୋଗକାରିଣୀ ତୁହି ମହାକାୟା କେହି ଜାଣିପାରେ ନାହିଁ କେତେ ତୋର ମାୟା। ଅଚିନ୍ତ୍ୟ ନାମ ତୋହର ଅନନ୍ତ ମହିମା ପ୍ରଥମରେ ଦୁର୍ଗା ଦେବୀ ଦ୍ୱିତୀୟରେ ଉମା ତୃତୀୟରେ କାତ୍ୟାୟନୀ ଚତୁର୍ଥେ ଇନ୍ଦ୍ରାଣୀ ପଞ୍ଚମେ ହୋଇଲୁ ଦେବୀ ଶିବଙ୍କ ଘରଣୀ। ଷଷ୍ଠରେ କୌମାରୀ ମାତ ସପ୍ତମେ କାଳିକା ଅଷ୍ଟମରେ ଜୟଚଣ୍ଡୀ ନବମେ ଅମ୍ବିକା ଦଶମରେ ନାରାୟଣୀ ଏଗାରେ ପାର୍ବତୀ ଦ୍ୱାଦଶେ ଯୋଗିନୀ ତ୍ରୟୋଦଶେ ଭଗବତୀ ଚତୁର୍ଦ୍ଦଶେ ତ୍ରିପୁରା ତୁ ପନ୍ଦରେ ମଙ୍ଗଳା ଷୋଡ଼ଶେ କୁମାରୀ ତୁହି ସୁରଙ୍ଗୀ ଅବଳା ସତରରେ ତୁ ସତ୍ୟବତୀ ଅଠରେ ବାରାହୀ ସହସ୍ରେକ ନାମ ତୋର କୋଟି ମାୟା ଦେହି। ଏହି ଅଷ୍ଟାଦଶ ନାମ ମୋକ୍ଷର କାରଣ ପ୍ରତିଦିନ ଏକ ବାର ପଢ଼ନ୍ତି ଯେ ଜନ। ପାପ ଆଦି ମହାପାପ ହୁଅ ଇଦହନ ଗ୍ରହ ରୋଗ ପୀଡ଼ା ଆଦି ଭୟ କ୍ଲେଶ ମାନ। ଜୀବନ୍ତେ ଅନବସନ ମିଳେ ତାକୁ ଭଲେ ବୈକୁଣ୍ଠପୁରେ ଯାଏ ଜୀବନ ତେଜିଲେ।